ସନ୍ଥ କବି ଭୀମ ଭୋଇ ରଚିତ ସ୍ତୁତି ଚିନ୍ତାମଣି ଦ୍ୱାବିଂଶ ବୋଲି। ମୁଁ ପାଠ କରୁଛି ଶାନ୍ତନୁ ତ୍ରିପାଠୀ। ବୁଲୁଥାଇ ବନେ ନୀତି ପ୍ରତିଦିନେ ବଚ୍ଛାକୁ ସଙ୍ଗତେ ଘେନି, କ୍ଷୁଧା ତୃଷା କଲେ ଜୀବନ ବିକଳେ ପିଉଥାଇ ଝର ପାଣି। ଆକାଶକୁ ଚାହିଁ ମନରେ ଭାଳଇ କରୁଥାଇ ପାଞ୍ଚ ହେଜ, ବେଳ ହୋଇନାହିଁ ଯିବି ମୁଁ କି ହୋଇ ନ ମିଳିବ ପାଣି ପେଜ। ଧନ୍ୟ ଏ ପିଣ୍ଡ ନ ହୋଇ ଖଣ୍ଡ ଖଣ୍ଡ ପଡ଼ିଅଛି ଯେତେ ମାଡ଼, ଗାଳି ଦ୍ୱନ୍ଦ୍ୱ ପଛ ଆଡ଼କୁ ପକାଇ ହୃଦ କରିଥାଇ ଦୃଢ଼। ଲୁହ ନାହିଁ ରକ୍ତ ବହୁଥାଇ ମୋର ଶ୍ରୀହସ୍ତେ ଦିଅଇ ପୋଛି, କେହି ନ ଜାଣନ୍ତି ଶ୍ରୀଗୁରୁ ଜାଣନ୍ତି ଯେତେ କଷ୍ଟ ପାଇଅଛି। ସେ ସମୟ କଥା ମନେ କଲେ ଚିନ୍ତା କରତି କାଟୁଛି ପିଣ୍ଡ, ଉଠୁଅଛି କ୍ରୋଧ ହୋଇ ଗଦ ଗଦ ବୁକୁରେ ପଡୁଛି କାଣ୍ଡ। 12 ଠାରୁ 13 14 ବରଷ ବହିଗଲା ଏହି ରୂପେ, ମନ ଜାଣୁଅଛି ଅନ୍ତର ବେଦନା ଦହିର୍ଯ୍ୟ ହୋଇ ସନ୍ତାପେ। ହାଇ ଘନ ଘନ ଆଖି ଥନ ଥନ ପଡ଼ିଛି ଚିନ୍ତା ସମୟ, ଜୀବନ ମୋର ଛିଡ଼ି ପୋଡ଼ି ଯାଉଛି ଅଗ୍ନି ଉଠୁଅଛି ଦେହ। ଚଉଦିଗ ଚାହିଁ ମନରେ ଭାଳଇ ଲଲାଟରେ କର ମାରି, ଆହାରେ ଦାରୁଣ ଦଇବ ବିଧାତା କରିଗଲୁ ଏତେ ସରି। କରେ ପଡ଼ି କରେ ସଢ଼ି ଯାଉଅଛି ତର ତର ହୋଇ ଚିତ୍ତ, ପାପ ଦୁଃଖ ବାର ନ ଖଣ୍ଡିଲେ ମୋର ଅଣକାର ଅବ୍ୟଗତ। ସ୍ଥିତି ବସ୍ତି ନାହିଁ ପ୍ରଚରିବି କାହିଁ, ସଙ୍ଗ ସାଥୀ ଶାଖା ନାହିଁ, ତଳକୁ ଶିର ଉପରକୁ ପୟର ମଧ୍ୟେ ମାରୁଅଛି ଭୁଲାଇ। ଶୂନ୍ୟକୁ ଅନାଇ ରହିଅଛି ମୁହିଁ କିରୂପେ ଧରିବି ଦେହି, କେଉଁ ଡାଳ ଧରି ପାର ହୋଇଯିବି ହାତ ଗୋଡ଼ ପାଉନାହିଁ। ଶ୍ରୀଗୁରୁ ବଚନ ପାଷାଣରେ ଗାର କଲେ ମୁହିଁ ଛିନ୍ନ ଭିନ୍ନ, ରୋମ ଚର୍ମେ ଭେଦି ଅଷ୍ଟାଙ୍ଗ ଶରୀର ଅସ୍ଥି ମାଂସ ହେବ ଭିନ୍ନ। ବିଚାରୁ ଥାଇ ହୃଦୟରେ ମନକୁ ଅଲେଖ ବ୍ରହ୍ମଙ୍କୁ ଧ୍ୟାଇ, ଏଡ଼େ ପ୍ରଭୁ ଥାଇ ଅଣାଦର କଲେ କାହାର ହୋଇବ ମୋହି। ବଚନକୁ ଜଗି ପାଦ ପଦ୍ମ ସେବି ସେବା ଭକ୍ତି ଦାନ ଦେବି, ପିଣ୍ଡ ପ୍ରାଣ ମୋର ସମର୍ପଣ କରି ନିଜ ଅଙ୍ଗେ ଲୀନ ହେବି। ପ୍ରଭୁ ସଙ୍ଗେ ସଙ୍ଗେ ଲାଗିଥିବି ଅଙ୍ଗେ ଦୟା ଯେବେ ମତେ ହେବ, ସ୍ୱାମୀ ସେବା ବିନୁ ନ ଯୋଗାଏ ଆଉ ଜୀବ ଯେତେ ଦିନ ଥିବ। ଜନ୍ମ ଜନ୍ମାନ୍ତରେ ଯୁଗ ଯୁଗାନ୍ତରେ ଖଟିଥିବି ସଦା କାଳେ, ଦାସପଣେ ସେବି ଏକାକ୍ଷର ରୂପେ ଦେଖୁଥିବି ସଦା କାଳେ। ଶ୍ରୀଗୁରୁ ପୟରେ କୋଟି ନମସ୍କାର ମୂର୍ଚ୍ଛିନ ପାରଇ ଦଣ୍ଡେ, ପାଖରୁ ଅନ୍ତର ହୋଇ ସତ୍ୟ ବ୍ରହ୍ମ ବଜ୍ର ପଡୁଥାଇ ମୁଣ୍ଡେ। ପିତା ମାତା ଦୁଇ ଯୁଗଳରେ ଯାଇ କଲେ ଅବନୀରେ ଜାତ, ପୂର୍ବ କାଳ ଘୋର ତପସ୍ୟା ପୂର୍ଣ୍ଣରୁ ହୋଇଲି କବି ପଣ୍ଡିତ। ଜନନୀ ଉଦର ଗୋପ ମଧୁପୁର ପାଶର ନ ଯାଏ ଚିତୁ, ମାତୃଗର୍ଭଗତେ ପାଠ ପଢିଥିଲି ଟିକେ ଟିକେ ଅଛି ହେତୁ। ସତ୍ୟରେ ମରିବି ସତ୍ୟରେ ତରିବି ଏହି ଆଜ୍ଞା ମୋର ହେଉ, କହେ ଭୀମ ବୋହି ଏ ମୃତ୍ୟୁ ମଣ୍ଡଳେ ଯଶ ପର ଯଶ ଥାଉ।